ବନ୍ଧୁଗଣ, ଯେଉଁ ମନୁଷ୍ୟ ଗୋଟିଏ ନିୟମ ବନାଇ ଆଜି କାମ ଆଜି ହିଁ କରିଥାଏ, ସେହି ବ୍ୟକ୍ତି ଦିନେ ନା ଦିନେ ଏହି ଦୁନିଆରେ ରାଜ କରିଥାଏ। ସେଥିପାଇଁ ଆପଣ ଆଜି କାମ ଆଜି ହିଁ କରିନିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଜୁନ୍ 2024 ମସିହା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏହି ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କିପରି ରହିବ ଏବଂ ଏହି ମାସରେ ଗ୍ରହମାନଙ୍କର ଚଳନ କିପରି ହେବ, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା କରିବା ଏବଂ ଏହି ଜୁନ୍ ମାସଟିରେ ନବଗ୍ରହ ସିଂହ ରାଶିର ବ୍ୟକ୍ତିମାନଙ୍କୁ କେଉଁ ପ୍ରକାରର ଶୁଭ ଫଳ ଦେବା ପାଇଁ ସମର୍ଥ ହେବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ବନ୍ଧୁମାନେ, ଏହି ଜୁନ୍ ମାସରେ ଶୁକ୍ର ମିଥୁନ ରାଶିକୁ ଚଳନ କରିବେ ଏବଂ 14 ଜୁନରେ ବୁଧ ମିଥୁନ ରାଶିକୁ ଚଳନ କରିବେ ଏବଂ 15 ଜୁନରେ ସୂର୍ଯ୍ୟ ମଧ୍ୟ ମିଥୁନ ରାଶିକୁ ଚଳନ କରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ସିଂହ ରାଶିର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଏହି ସବୁ କିଛି ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା ଏବଂ ପରିଶେଷରେ ଜାଣିବା ଅଶୁଭ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କର ପ୍ରତିକାର ବିଷୟରେ। ତେବେ ବନ୍ଧୁମାନେ, ଡେରି ନକରି ଆସନ୍ତୁ ଜାଣିନେବା ଏହି ଜୁନ୍ ମାସଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ। ତେବେ ବନ୍ଧୁମାନେ, ତା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣଙ୍କର ଈଶ୍ୱରଙ୍କ ଠାରେ ସଚ୍ଚା ବିଶ୍ୱାସ ଏବଂ ଭକ୍ତି ରହିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଆପଣଙ୍କର ହେଉଛି ସିଂହ ରାଶି ଏବଂ ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଏହି ଜୁନ୍ ମାସରେ ଆପଣଙ୍କର ଦଶମ ଭାବରେ ବିରାଜିତ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ଏହି ଦଶମ ଭାବରେ ଶୁକ୍ର, ବୁଧ ଏବଂ ଗୁରୁ ଗ୍ରହ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ନବମ ଭାବରେ ଅଛନ୍ତି ମଙ୍ଗଳ, ଅଷ୍ଟମ ଭାବରେ ଅଛନ୍ତି ରାହୁ, ସପ୍ତମ ଭାବରେ ବିରାଜିତ ଅଛନ୍ତି ଶନି ଏବଂ ଦ୍ୱିତୀୟ ଭାବରେ ବିରାଜମାନ କରିଛନ୍ତି କେତୁ। ତେବେ ଆସନ୍ତୁ ଆମେ ପ୍ରଥମେ ଜାଣିନେବା ଏହି 2024 ମସିହାର ଜୁନ୍ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବନ୍ଧୁମାନେ, ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟଦେବ ଦଶମ ଭାବରେ ବିରାଜମାନ କରିଛନ୍ତି ଏବଂ 15 ଜୁନ୍ ପରେ ସେ ଏକାଦଶ ଗୃହକୁ ଚଳନ କରିବେ। ତେବେ ଏଠାରେ ଆପଣଙ୍କର ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିଛି ଏବଂ ବୁଧ, ଗୁରୁ ଏବଂ ଶୁକ୍ର ଏହି ତିନୋଟି ଯାକ ଶୁଭ ଗ୍ରହଙ୍କ ସହିତ ମଧ୍ୟ ସେ ଏଠାରେ ଏକତ୍ର ଅବସ୍ଥାନ କରିଛନ୍ତି। ଏଠାରେ ଗୁରୁ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଭଲ ରହିବ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷ ଯଦି ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଚିକିତ୍ସାଧୀନରେ ଥିଲେ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ତେବେ ଏହି ମାସଟି ସେଇ ଦୃଷ୍ଟିରୁ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ବହୁତ ଭଲ ରହିବ, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିନେବା ଶିକ୍ଷା ବିଷୟରେ। ଏହି ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶିକ୍ଷା କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି କିପରି ରହିବ? ବନ୍ଧୁମାନେ, ପଞ୍ଚମ ଭାବ ହୋଇଥାଏ ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜିତ ଅଛନ୍ତି ଏବଂ ଶୁକ୍ର, ବୁଧ ଏବଂ ସୂର୍ଯ୍ୟଙ୍କ ସହିତ ସେ ଏକତ୍ର ଅଛନ୍ତି। ତେବେ ଏହି ମାସରେ ଗୁରୁଙ୍କର କୌଣସି ପରିବର୍ତ୍ତନ ହେବାର ନାହିଁ, ମାତ୍ର 15 ଜୁନ୍ ପରେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ନିକ୍ଷେପ କରିବେ। ତେବେ 15 ଜୁନ୍ ପରେ ଯେତେବେଳେ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ, ତେବେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ସେଥିରେ ଆପଣ ନିଶ୍ଚୟ ଭାବରେ ସକ୍ସେସ୍ ହେବେ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତ ହେବ। ତେବେ 15 ଜୁନ୍ ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ବିଶେଷ କରି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ତେବେ ତାହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେବେ ଏହି ମାସଟି ଶିକ୍ଷା ଦୃଷ୍ଟିରୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ। ଏବେ ଆମେ ଜାଣିନେବା ଏହି 2024 ମସିହାର ଜୁନ୍ ମାସଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରେମ କ୍ଷେତ୍ରରେ କିଭଳି ଫଳ ପ୍ରଦାନ କରିବ। ବନ୍ଧୁମାନେ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପ୍ରେମର ମଧ୍ୟ ଭାବ ହୋଇଥାଏ। ବନ୍ଧୁମାନେ, ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି ଦେବ ଏବଂ ଦଶମ ଭାବରେ ସେ ସୂର୍ଯ୍ୟଙ୍କ ସହିତ ଏକାଠି ରହି ଜୀବାତ୍ମା ଯୋଗ ସୃଷ୍ଟି କରୁଛନ୍ତି, ଯାହାକି ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ରିଲେସନସିପ୍ ମଜବୁତ ହେବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଏବଂ ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ମଧୁର ହେବ। ତେଣୁ ଏହି ମାସଟି ଆପଣଙ୍କର ପ୍ରେମ ଜୀବନକୁ ନେଇ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ମାତ୍ର ମନେ ରଖିବେ ଯେ 15 ଜୁନ୍ ପରେ ଯେତେବେଳେ ସୂର୍ଯ୍ୟ ଏକାଦଶ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ ଏବଂ କୌଣସି କଥାକୁ ନେଇ କିଛି ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ତେବେ 15 ଜୁନ୍ ପରେ ଏ ନେଇ ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ଏବେ ଜାଣିବା 2024 ମସିହାର ଜୁନ୍ ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ କିପରି ଫଳ ପ୍ରଦାନ କରିବ। ବନ୍ଧୁମାନେ, ସପ୍ତମ ଭାବ ହୋଇଥାଏ ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଡେଲି ଇନକମ୍ର ମଧ୍ୟ ଭାବ। ଏବଂ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ନିଜ ଘରେ ହିଁ ଅର୍ଥାତ୍ ସପ୍ତମ ଭାବରେ ହିଁ ଅବସ୍ଥାନ କରିଛନ୍ତି। କେନ୍ଦ୍ରରେ ଅବସ୍ଥାନ କରି ଶଶ ଯୋଗ ନାମକ ଏକ ରାଜଯୋଗ ନିର୍ମାଣ କରୁଛନ୍ତି, ଯାହାଫଳରେ ଏହା ଆପଣଙ୍କର ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ। ଆପଣଙ୍କର ଜୀବନସାଥୀ ଭଲ ଡିସିସନ୍ ନେବାରେ ସକ୍ଷମ ହୋଇପାରିବେ। ଏହି ସମୟରେ ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି କିମ୍ବା କୌଣସି ଜାଗାକୁ ଯିବା ପାଇଁ ଟ୍ରାଭେଲ୍ ପ୍ଲାନିଂ ମଧ୍ୟ କରିପାରନ୍ତି। ମାତ୍ର ଶନି ଆପଣଙ୍କର ପ୍ରଥମ ଭାବକୁ ଦେଖୁଥିବାରୁ ଏହି ସମୟରେ ଆପଣଙ୍କ ମଧ୍ୟରେ ଟିକେ ଷ୍ଟବର୍ନ ଏବଂ ଜିଦ୍ଦି ସ୍ୱଭାବ ଦେଖା ଦେଇପାରେ। ଆପଣ ଯଦି ଏତିକିକୁ ନେଇ ସତର୍କ ହୋଇଯାଆନ୍ତି, ତେବେ ଏହି ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏବେ ଆସନ୍ତୁ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ବିଷୟରେ। ଏହି ଜୁନ୍ ମାସଟି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ପାଇଁ କିପରି ରହିବ? ବନ୍ଧୁମାନେ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତେବେ ନବମ ଭାବରେ ବିରାଜିତ ଅଛନ୍ତି ମଙ୍ଗଳଦେବ, ଯିଏକି ନିଜ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ବହୁତ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି, ଯିଏକି ଆପଣଙ୍କର ଭାଗ୍ୟକୁ ମଜବୁତ ବନାଇବାରେ ସାହାଯ୍ୟ କରିବେ। ଏହା ସହିତ ଏହି ମାସରେ ମଙ୍ଗଳଙ୍କର ରାଶି ମଧ୍ୟ ପରିବର୍ତ୍ତନ ହେବାର ନାହିଁ। ତେବେ ଏହି ସମୟରେ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମ୍ପତ୍ତି, ବାଡ଼ି, ଜମି, ଘର କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। କୌଣସି କ୍ଷେତ୍ରରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ଏହି ସମୟରେ ଆପଣ ଯେକୌଣସି ବି ଡିସିସନ୍ ନେବେ, ତାହା ଆପଣଙ୍କୁ ଲାଭ ହିଁ ପ୍ରାପ୍ତ କରାଇବ, କାରଣ ଏହି ସମୟରେ ଆପଣଙ୍କୁ ନିଜ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଏହି ଜୁନ୍ ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ? ଆପଣଙ୍କର ଦଶମ ଭାବ ହୋଇଥାଏ କ୍ୟାରିୟରର ଭାବ ଏବଂ ଦଶମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଏବଂ ଯିଏକି ନିଜ ଗୃହରେ ଅବସ୍ଥାନ କରିଛନ୍ତି। ମାତ୍ର 12 ଜୁନ୍ ପରେ ସେ ଏକାଦଶ ଭାବକୁ ଚଳନ କରିବେ। ତେବେ ଦଶମ ଭାବରେ ଶୁକ୍ରଙ୍କ ସହିତ ଗୁରୁ, ବୁଧ ଏବଂ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ଏହି ତିନି ଜଣ ଗ୍ରହ ମଧ୍ୟ ଶୁଭ ଗ୍ରହ ଅଟନ୍ତି। ଏବଂ ଦଶମ ଭାବରେ ଯେତେବେଳେ ଶୁଭ ଗ୍ରହ ଥାନ୍ତି, ସେ ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ଏହି ସମୟରେ ଆପଣଙ୍କର ମ୍ୟାନେଜମେଣ୍ଟ, ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର କମ୍ୟୁନିକେସନ୍ ଏବଂ କାମ କରିବାର ଶୈଳୀ ପ୍ରତ୍ୟେକ କ୍ଷେତ୍ରରେ ଭଲ ରହିବ, ଯାହାକି ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ସଫଳତା ଏବଂ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ଏବଂ ବ୍ୟବସାୟ ବିଷୟରେ। ବନ୍ଧୁମାନେ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଏହି ସମୟରେ ତାଙ୍କର ନିଜ ଗୃହରେ ହିଁ ଅବସ୍ଥାନ କରିଛନ୍ତି। ଯାହାକି ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ଏକ ଲକି ମାସ ପରି ଅଟେ। ଏହି ମାସରେ ଆପଣଙ୍କର ଅଶୁଭତ୍ୱ ବୋଲି କିଛି ବି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ କେବଳ ଶୁଭତ୍ୱ ହିଁ ଅଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଖୁସି ଖବର ଏବଂ ସଫଳତା ହିଁ ପ୍ରାପ୍ତ ହେବ। ତେବେ କେବଳ ଗୋଟିଏ ଅସୁବିଧା ହେଉଛି, ଆପଣଙ୍କର ଅଷ୍ଟମ ଭାବରେ ଯେହେତୁ ରାହୁ ଅଛନ୍ତି, ଏହି ସମୟରେ ଆପଣଙ୍କର ଟିକିଏ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ ଏବଂ ଯାନବାହନରେ ଆପଣ ଯେଉଁଆଡ଼େ ବି ଯାଉଛନ୍ତି ସେଥିରେ ଟିକିଏ ସତର୍କତା ଅବଲମ୍ବନ କରିବେ। ତେବେ ଏହା ବ୍ୟତୀତ ଆପଣଙ୍କର ଏହି ମାସରେ ଅନ୍ୟ କୌଣସି ବି ଅଶୁଭତ୍ୱ ନାହିଁ ଏବଂ ଦେଖିବାକୁ ଗଲେ ପ୍ରତିକାରର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତେବେ ଆପଣ ପ୍ରତିଦିନ କେବଳ ଗୋଟିଏ କାର୍ଯ୍ୟ କରିପାରିବେ। ଯେହେତୁ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର ଜପ କରି ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଜୁନ୍ ମାସଟି ଆପଣଙ୍କୁ ସଫଳତା ଆଣିଦେଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭତ୍ୱ ପ୍ରଦାନ କରୁ। ଧନ୍ୟବାଦ।